ଆପଣ ଯଦି ଫ୍ରିରେ ମୁଭି ଦେଖିବାକୁ ଚାହୁଁଛନ୍ତି, ହଲିଉଡ଼ ହଉ କି ବଲିଉଡ଼ ହଉ କି ହଲିଉଡ଼ ୱେବ୍ ସିରିଜ୍ କି ବଲିଉଡ଼ ୱେବ୍ ମାର୍ବେଲ ଫିଲ୍ମ ଦେଖିବାକୁ ଚାହୁଁଛନ୍ତି ଫ୍ରିରେ, ତ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟା ଆଜି ହେଲ୍ପଫୁଲ୍ ହେବ। ଆଉ ଆପଣମାନେ ପୁରା ଫ୍ରିରେ ଦେଖିପାରିବେ। ଆଜିର ଏଇ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ। ସବୁଠୁ ଗୁଡ୍ ନ୍ୟୁଜ୍ ହେଲା କି ଆପଣମାନେ ଏଇ ଫିଲ୍ମ ଦେଖିବା ସହିତ ସେ ଆପ୍ରୁ ୟର୍ନିଂ ବି କରିପାରିବେ। ପ୍ରଥମେ ଆପଣମାନେ ମୋ ଡେସ୍କ୍ରିପସନ୍ରୁ ସେ ଆପ୍ର ଲିଙ୍କକୁ କ୍ଲିକ୍ କରି ଆସିଯିବେ। ଲିଙ୍କକୁ କ୍ଲିକ୍ କରି ଆସିଲା ପରେ ଆପଣମାନଙ୍କୁ ଏମିତି କିଛି ଇଣ୍ଟରଫେସ୍ ଆସିବ। ଏଠାରେ ଆପଣ ଦେଖିପାରିବେ ଏଇ ଆପ୍ରୁ ଆପଣମାନେ ହଲିଉଡ଼ ଫିଲ୍ମ, ବଲିଉଡ଼ ଫିଲ୍ମ, ହଲିଉଡ଼ ବଲିଉଡ଼ ପୁରା ସବୁ ଫିଲ୍ମ ଦେଖିପାରିବେ। ଯେତେକ ନୂଆ ନୂଆ ଫିଲ୍ମ ବି ଆସୁଛି, ପୁରା ନୂଆ ଫିଲ୍ମ ଯେଉଁଦିନ ଆସୁଛି ଆମେ ସେଦିନ ବି ବସିକି ଦେଖିପାରିବେ। କିନ୍ତୁ ସେଦିନ କିଛି ଯେଉଁଦିନ ନୂଆ ଫିଲ୍ମ ଆସୁଛି ନା, ଆପଣମାନେ ସେଦିନ ଦେଖିପାରିବେନି, କାହିଁକିନା ଏଥିରେ ସବସ୍କ୍ରିପସନ୍ ରହୁଛି। ଯଦି ଆପଣମାନେ 100 ଟଙ୍କା ଦେଇକି ସବସ୍କ୍ରିପସନ୍ ନେଇଯାଉଛନ୍ତି, ତେବେ ଆପଣମାନେ ଯେଉଁଦିନ ଫିଲ୍ମ ହଲ୍ରେ ପଡ଼ୁଛି ଆପଣମାନେ ଏଇ ଆପ୍ରେ ବସିକି ଦେଖିପାରିବେ। ତ ଯଦି ସବସ୍କ୍ରିପସନ୍ ନ ନେବେ, ତେବେ ଆପଣମାନଙ୍କୁ 2 ଦିନ ଅପେକ୍ଷା କରିବାକୁ ପଡ଼ିବ। ଆଉ ଆପଣମାନେ ପୁରା ଫ୍ରିରେ ଆପ୍ରେ ବସିକି ଦେଖିପାରିବେ। ତ ଏମିତି କିଛି ଇଣ୍ଟରଫେସ୍ ଆସିସାରିଲା ପରେ ଆପଣମାନଙ୍କୁ ତଳକୁ ଯିବେ। ତଳେ ଗୋଟେ ଡାଉନଲୋଡ଼ ଅପସନ୍ ଅଛି, ଏଠି ଡାଉନଲୋଡ଼ କରିବେ। ତ ଏମିତି କିଛି ଇଣ୍ଟରଫେସ୍ ଆସିସାରିଲା ପରେ ଆପଣମାନେ ଦେଖିବେ ତଳେ ଅପସନ୍ ଅଛି ମି ଅପସନ୍କୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠାରେ ଆପଣମାନଙ୍କୁ ଲଗ୍ଇନ୍ ଅପସନ୍ ମାଗେ, ଆପଣମାନେ ଲଗ୍ଇନ୍ କରିଦେବେ। ଲଗ୍ଇନ୍ କରିସାରିଲା ପରେ ଆପଣମାନେ ଏଠି ଫିଲ୍ମ ସବୁ ଦେଖିପାରିବେ ଡାଉନଲୋଡ଼ କରିକି। ଯଦି ମୋବାଇଲ ନମ୍ବରରେ ଲଗ୍ଇନ୍ କରିବାକୁ ଚାହୁଁଛନ୍ତି, ତେବେ ନମ୍ବରରେ ଲଗ୍ଇନ୍ କରିବେ। ଯଦି ନମ୍ବର ବି ନ ଲଗ୍ଇନ୍ କରିବେ, ତେବେ ଜିମେଲ୍ ଅଛି, ଜିମେଲ୍ ଆକାଉଣ୍ଟ ଲଗ୍ଇନ୍ କରିବେ। ତ ବେଷ୍ଟ ହେବ ନମ୍ବର ଲଗ୍ଇନ୍ କରିଦିଅନ୍ତୁ। ଆପଣମାନେ ଦେଖିବେ କି ଜିମେଲ୍ ଲଗ୍ଇନ୍ କରନ୍ତୁ, କିଛି ଅସୁବିଧା ନାହିଁ। ଆପଣ ଲଗ୍ଇନ୍ କରିଦିଅନ୍ତୁ। ତାପରେ ଆପଣମାନେ ଫିଲ୍ମ ଡାଉନଲୋଡ଼ କରିକି ଦେଖିପାରିବେ। ବେଷ୍ଟ ହେବ ତ ଡାଉନଲୋଡ଼ କରିବେ। ଆଉ ଏମିତି କିଛି ଅଛି, ଆପଣମାନେ ସବୁ କାଟାଗୋରୀ, ସବୁ ଲାଙ୍ଗୁଏଜ୍ର ଆମର ଫିଲ୍ମ ଦେଖିପାରିବେ। ହିନ୍ଦୀ, ତାମିଲ, ତେଲୁଗୁ। ଗୋଟେ କଥା କହୁଥିଲି ଯେ ଆପଣମାନେ ଫିଲ୍ମ ଦେଖିବା ସହିତ ୟର୍ନିଂ କରିପାରିବେ। ଦେଖନ୍ତୁ ତଳକୁ ଯିବେ। ତଳକୁ ଯିବା ପରେ ଦେଖନ୍ତୁ ଗୋଟେ ଅପସନ୍ ଅଛି, ଗେଟ୍ 1 to 200 ବାଇ ଇନଭାଇଟିଂ ନ୍ୟୁ ଫ୍ରେଣ୍ଡସ୍। ଏଠୁ ଆପଣମାନେ ସାଙ୍ଗମାନଙ୍କୁ କି ଯେଉଁ ଭାଇ ବନ୍ଧୁ ଆପଣମାନଙ୍କୁ ଯାହାକୁ ସେୟାର କରି ଆପଣମାନେ ଏଠି ସେୟାର କରିକି ପଇସା ଇନକମ୍ କରିପାରିବେ। ହଁ, ଭିଡ଼ିଓରେ ଏତିକିରେ ରହିବା। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି। ନମସ୍କାର। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।